wants to. Good morning. Branch. Number one, which are the बैंक नहीं आली देखो हमें कहते कोई ना बैंक नहीं आसली बैंक बैंक ये बहुत अपन नहीं जानो गाली लाती है करना मुझे करना मत कुछ ला के पूरे पत्ते ला के भूखे को ले लिया अरे चलो कहता काटा काट ला सोलर में कटे ला तो कुछ आओ दे रो रो बना दे एबी गरी पेट पूजा करी गरी हमें एग्जाम लगे रेडी हो छु एक्चुअली हमें एग्जाम दे छु तो फिर गोल है गोल बाहर के गोला ले तो तुम जे नैना तो बिहा बजे परीक्षा है गरी मुटे जखन से तो देला बिहा के जखन ले मुटे देला बड़ा हो तक देखसी मन कर ले हम हिसाब सब के देख लो क्या ले गया कुकुर बाद बो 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 आमे आदर्श छात्र पूरा रेडी उडा होकर बाहरी पड़नु आम ऑटो भी आसी न नर्भस भी लगुला बट आम सांगी एत दिन पर भेटनु कहीकि हसी मजाक उड़ी जाऊला बाकी मन भितर पूरा थरी जाऊला के एग्जाम कहीकि ये सुंदर नजारा देखिकी आम पहुँची गनु संबलपुर संबलपुर आम माँ समझे आशीर्वाद नहीं गनु से रास्तु एका गनु तो बहुत खुश लगला देखिकी माँ मंदिर है देखिकी दर्शन करदेनु आम आम ओलू भालू कुती के टे छाड़ देनु तार सेंटर रे तापर पहुँची गनु आम आम सेंटर के जेना कि जीएम यूनिवर्सिटी देन एग्जाम देकर बाहरला सब कॉलेज फ्रेंड संगे भेटलु बहुत भल लगला आम निकम्बे उल्लेट के पठे मन संगे समस्त संगे भेटलु मजा आसी गला बहुत कथबार्ता हेनु भी बाई कही आउ भी बहुत सांग मान भेटमा आउ भी मजा मस्ती करमा भिडियोटा लास्ट तक देखुन जानी पार्बे आउ देखुन एटा होचन आमर क्यूट क्यूट माई रूममेट्स एटा ने मोर सब हॉस्टल लाइफ रा रूममेट्स थिले आउ आमर आत्मा आची मिकु समस्त को भेटी करी बहुत दिन परे भेटनु आ बहुत टाइम तक बसनु बहुत गॉसिप करनु ए चपड़ बचड़ करी करी आमे सेठाने पूरा दुई घंटा खाली बसी थिनु यूनिवर्सिटी पूरा खाली हितला न आमे माने भी बसी करी सेना पचर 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 होतनु तो एबे जिमु न इवनिंग ही बसतिला न तो से माने जिबार छि तो तांगो बाय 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 करबी हगुगा करी करी आमे जाऊ छि एबे एबे केन के जिमु जुडियो सबलपुर जुडियो खुली जे तो जुडियो आसनु बहुत इच्छा थिला तो पाखे जीएम कॉलेज पाखे थिला जुडियो तो सेठान के आमे पहुंची गनु आ जुडियो रो कलेक्शन पूरा एक नंबर थिला बहुत भल लागला कलेक्शन आ इथाने हंगामा मचे
ଦିନୁ ହେଦିନ ସମସ୍ତଙ୍କର ସାଙ୍ଗେ ଭେଟି କରି ସିନିୟର ଜୁନିୟର ଆମେ କ୍ଲାସମେଟ୍ ସମସ୍ତଙ୍କର ସାଙ୍ଗେ ଭେଟିଲୁ ମଜା ନେଇଗଲା ଯଦି ମୁଁ ଜୁଡ଼ିଓର କଲେକ୍ସନର କଥା କହିମି ତ ମୋତେ ବହୁତ ଭଲ ଲାଗିଲା ବହୁତ ସୁନ୍ଦର ୱିଥ୍ କ୍ୱାଲିଟି ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା ତ ଆମେମାନେ ସବୁ ଜିନିଷ ଟ୍ରାଏ କଲୁ ଦେଖିଲୁ ତାପରେ କିଛି କିଛି ଜିନିଷ ପିକ୍ କଲୁ ଟ୍ରାଏଲ୍ କଲୁ ଯେନ୍ ଯେନ୍ଟା ଭଲ ଲାଗିଲା କିଛି କିଛି ନେଲୁ ଆଉ ସବୁ ଜିନିଷର ପ୍ରାଇସ୍ ଥାନେ ଟପ୍ ବି ଦେଖୁନ୍ 500 ଏନ୍ତା ସମଥିଙ୍ଗ ଥିଲା ଆଉ ସ୍ଲିପର୍ସ ମାନେ ଟପ୍ସ ମାନେ କୁର୍ତ୍ତିସ୍ ଆଉ ଲଙ୍ଗ ଫ୍ରକ୍ ସର୍ଟ ଫ୍ରକ୍ ସର୍ଟସ୍ ଏସବୁ ନାଇଟ୍ ଡ୍ରେସ୍ ବି ବହୁତ ସୁନ୍ଦର ଥିଲା 400 or 500 ଏନ୍ତା କିଛି ଥିଲା ତ ବହୁତ ଭଲ କ୍ୱାଲିଟିରେ ଜୁଡ଼ିଓ ବହୁତ ଭଲ ଲାଗୁଥିଲା ଆପଣମାନେ ଯଦି ସମ୍ବଲପୁର ଯିବେ ତ ଯେଇ ଦେଖିବେ ଭଲ ଲାଗ୍ବା ଆପଣମାନଙ୍କୁ ବି ଆଉ କଲେକ୍ସନ୍ ତ ଏକ ନମ୍ବର ଫାର୍ଷ୍ଟ ଫ୍ଲୋରରେ ଥିନୁ ତାପରେ ଆମେ ଗ୍ରାଉଣ୍ଡ ଫ୍ଲୋର କେ ଆସିନୁ ଅପର ଫ୍ଲୋର କେ ନାଇଁ ଯେନ ସେକେଣ୍ଡ ଫ୍ଲୋର ଯେନ୍ଟା କି ଯେନ ମେନ୍ ସେକ୍ସନ୍ ଥିଲା ତ ସେଟାକେ ଯିବାର କିଛି ବି ନାଇଁ ଥାଇ ତ ସେଟାକେ ନେଇଯାଇ ଆଉ ଆମେ ସବୁ ଗର୍ଲସର ଦେଖିଲୁ ଆଉ ସ୍ଲିପର ମାନେ ବହୁତ ସୁନ୍ଦର ଥିଲେ ସବୁ 300 ଥିଲା ଆଉ 200 ବି ଥିଲା ଆଉ ବହୁତ ସୁନ୍ଦର ଆଉ ଆକ୍ଚୁଆଲି କ୍ୱାଲିଟି ବି ମୋତେ ବହୁତ ଭଲ ଲାଗ୍ସି ତାର ମୁଁ ଆଗରୁ ୟୁଜ୍ ବି କରିଛେ ବହୁତଟେ ଜିନିଷ ଇନର ତ ଇନର କଲେକ୍ସନ୍ ସମ୍ବଲପୁରର କଲେକ୍ସନଟା ମୋତେ ବହୁତ ଭଲ ଲାଗ୍ଲା ତ ଆପଣମାନେ ଟ୍ରାଏ କରିବେ କେତେ ଦିନ ବାଦ ତତେ ମୋର ବ୍ଲଗ ବାଲେ ଦେଖିବେ ଜାଣିଛୁ ଜୁଡ଼ିଓ ଆଜି ବର୍ବାଦ ବର୍ବାଦ ଜୁଡ଼ିଓ ଆଜି ଦେନ୍ ଆମେ ଟିକେ ଚାଲ ଯିମା କସ୍ମେଟିକ୍ ପ୍ରଡ଼କ୍ଟ ଆଡ଼କେ ଏଇଟା ଲିପ୍ ବାମ୍ ଥିଲା ଯେନ୍ଟାକି 49 ଥିଲା ଆଉ ମୋତେ ଇନର ଆକ୍ଚୁଆଲି ନେଲ୍ ପଲିସ୍ ଲିପଷ୍ଟିକ୍ ସବୁ ଜିନିଷ ଭଲ ଲାଗ୍ସି ଯେ ଜୁଡ଼ିଓର ଫ୍ୟାନ୍ ଏ ମୁଇଁ ତ ସବୁ ଜିନିଷ ଟିକେ ଟିକେ ଦେଖୁଥିଲି କେତେ କାଣା ଅଛି କହିକି ଏବେ ତ ବେଶୀ ନେବା ନାଇଁ ନ ତ ଯେତେ ଯେତେ ହେଲା ମୋତେ ଯେନ୍ ଯେନ୍ଟା ଭଲ ଲାଗିଲା କିଛି କିଛି ପିକ୍ କଲି ଲିପଷ୍ଟିକ୍ ଆଉ ଏଠାନେ ମୁଇଁ ଫ୍ରିରେ ଟିକେ ମେକଅପ୍ ହେଇଦେଉଥିଲି ଯେନ୍ଟାକି ଆମର ବ୍ଲସ୍ ଲଗାଲି ଆଉ ଚେକ୍ କରୁଥିଲି ଫ୍ରିର ଟିକେ ମେକଅପ୍ ହେଇଗଲା ଆଉ ବ୍ଲସ୍ ଲଗାଲି ତାପରେ ଏଠାନେ ଥିଲା ଆଇ ସାଇନ୍ କହିକି ଯେନ୍ଟାକି ହାଇଲାଇଟର ଟାଇପ୍ର ଥିଲା ସେଟା ବି ଭଲ ଲାଗିଲା ସେଟା ବି ଲଗାଲି ଆଉ ଟିକେ ଫ୍ରିର ଟିକେ ମେକଅପ୍ ଟିକେ ହେଇଦେଲି ଭୋକ ଲାଗଲା ନିଡ଼ିଏଟ୍ ମାନେ ଭାତ ନେଇ ଖାଇ ଜାଣିଛ ତ ଫେର ତିନିଟା ମାତ୍ର ପୁଡ଼ି ଖାଇଥିଲି ଯୋଉ କାଣ ଖାଇମା ଭୋକ ଲାଗଲା ଆଉ ଏଇଟା ସବୁ ଲିପଷ୍ଟିକ୍ ଆଉ ଗ୍ଲସ୍ ଲିପ୍ ଗ୍ଲସ୍ କାଣା ସବୁ ଜେଲ୍ ଏସବୁ ଜିନିଷ କଲେକ୍ସନ୍ ଥିଲା ବହୁତ ବଢ଼ିଆ ଥିଲା ମୁଁ ଲିପଷ୍ଟିକ୍ ଆଉ ଆମର ଗ୍ଲସ୍ର ଟେଷ୍ଟ କଲି ବଢ଼ିଆ ଦେଖାଯାଉଛି ନା ମୁଁ ହେନା ତ ସଜେଇ ସୁଜା ହେଇଦେଲି ଆଉ ଏଇଟା ୱାଇପର୍ ଆଉ ଏଇଟା ଯେନ୍ ସୋପ୍ ଜେଲ୍ ଏଇଟା ସବୁ ବଢ଼ିଆ ବଢ଼ିଆ ଥିଲା ମୁଁ ଆଗରୁ ଏଠାନେ ମିଷ୍ଟ ଆଉ ପରଫ୍ୟୁମ୍ ବି ୟୁଜ୍ କରିଛେ ବହୁତ ଭଲ ଲାଗ୍ସି କ୍ଲଚେସ୍ ମାନେ ଥିଲା କ୍ଲଚର୍ ଆଉ ଏଠାନେ ବିଲିଂ କଲେ ତାପରେ ଜିମାନ ଚାଲ ଟାଟା ବାବେ କରି କରି ବାକି ସ୍ଲିପର୍ ମାନେ ବହୁତ ସୁନ୍ଦର ଥିଲା ଜାଣିଛନ୍ତି ଏକ ନମ୍ବର ଥିଲା ତାରିଫ କରୁଛେ ଆକ୍ଚୁଆଲିରେ ବହୁତ ବଢ଼ିଆ ଥିଲା ତ ତାଲ ରୁଡ଼ିଓ କି ବାଏ ବାଏ କହିକି ବହୁତ ଭୋଗ କରିଥିଲା ନ ତ କେମିତି ଗୋଟେ ଜିମା ଚାଲ ଜୁଡ଼ିଓର ମାଲ ବସ୍ତେ ବୋହିକରି ରାସ୍ତାରେ ତାପରେ ଖାଇଗଲା ବେଲେ ଏତେ ଜୋର ବର୍ଷା ହେଲା ନା ସେଠାନେ ମାନେ ଦେଖୁନ୍ ବଢ଼ିଆ ବି ଦିଶିଛେ ନା ତାପରେ ଆମେ ପହଞ୍ଚିଗନୁ କେଫ୍ସି ଠାନ୍କେ ଯେଉଁ ଟିକେ ପେଟ ପୂଜା କରିଦେମା ଆଉ ଫାର୍ଷ୍ଟ ଟାଇମ୍ ଏଇଟା କେଫ୍ସିର ଟେଷ୍ଟ କରମି ମୁଇଁ କେନ୍ତା ଲାଗ୍ବା ଯେ ଚାଲ ଅବଭିୟସ୍ଲି ୱାର୍ଲ୍ଡ ଫେମସ୍ ହେ ବହୁତ ଏକା ଭଲ ଲାଗ୍ବା ଏକା ସମସ୍ତେ ଭଲ ହିତ ଲାଗ୍ସି କହେସନ୍ ମୁଇଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରମି ତ ଚାଲୁନ୍ ଟେଷ୍ଟ କର୍ମା ପୁରା ସତେ ଭଲସେ ନେଇ କିଆ ଭଲସେ ନେଇ କିଆ ଆମର ବକେଟ୍ ଫୁଲ୍ ବକେଟ୍
ମୋର ଧର୍ଯ୍ୟ ଆମେ ଫାଷ୍ଟ ଟାଇମ୍ ଟେଷ୍ଟ କଲି, ବହୁତ ଭଲ ଥିଲା, ବହୁତ ବଢ଼ିଆ ଲାଗ୍ଲା। ନେକ୍ସଟ ଟାଇମ୍ ଫେର୍ ଥରେ ଟ୍ରାଏ କର୍ମା, ଆଉ ସେ ଟାଇମ୍ରେ ଅଲଗା ଅଲଗା ଆଉ ବି କିଛି ଟେଷ୍ଟ କର୍ମା। ତ ଆମର ଥିରେ ତ ମନ ବି ଭଲ ଲା, ତ ଫେର୍ ଥରେ ବର୍ଗର ଗୋଟେ ମଗାଲୁ, ବର୍ଗର ଖାଇଲୁ, ଆଉ ବର୍ଗର ବି ବହୁତ ଭଲ ଲାଗୁଥିଲା। ଭେଜ୍ ବର୍ଗର ମଗେଇଥିଲୁ, ବହୁତ ଟେଷ୍ଟି ଥିଲା ସେଟା ବି। କେଏଫ୍ସି ଚଟ୍ ମାରିକରି ତାପରେ ଆମେ ଘର ଯିମା ଏବେ, ତା ବହୁତ ଟାଇଟ୍ ହେଇକି ତିନିଦିନ ଖାଲି ବାହାରିଥିନୁ। ଆଉ କେଏଫ୍ସି କେ ଟାଟା କରିକରି ଅଟୋ ଧରିକରି ଏବେ ଆମେ ପଲାମୁ ନ। ଇମିନେ ମାନେ ଏଇଟା ଅଟୋ ଖୋଜୁଥିଲେ, ଏନ ସେୟାର ଅଟୋ ଚାଲିଛି, ତ ଅଟକିଥିନୁ ହେଟା। ତାପରେ ଆମେ ଅଟୋରୁ ଉତରିକରି ଟିକେ ଖାଲି ଚାଲିଥିଲି ଗନୁ, ନାଇଟ୍ ଆଉଟ୍ କର ଲାଗି ବି ପେକ୍ କରି ଆଣିଥିନୁ, ତ ରଖିଦେନୁ ସେଟା ଆଣ୍ଟି ଅଙ୍କଲ ଖାଇବି। ତାପରେ ଆମେ ଟାୟାର୍ ହେଇଥିନୁ, ଚାଲ ଚେଞ୍ଜ କରିଦେମା। କାଣା କି କହିମି, ଆମେ ଟାୟାର୍ଡ ହେଇଛୁ କହିକି ଦେଖ, ଶୁଇବାର ଛାଡ଼ିକରି ଆମେ କେନ୍ତା କାରନାମା ମାନେ କରୁଛୁ। ହେୟାର କଟ୍, ନେଲ୍ ପଲିସ୍, ସଜା ଧଜା, କେତେ ଦିନ ପରେ ଫେଡ଼ ହେଲା ପରେ ଏନ୍ତା ଲାଗିଯାଏସି ନା। ତାପରେ ଏତେ ଅଧରାତି ଫେର୍ ଭୋଗ କଲା, ତ ବାର ପାଖ ପାଖ ଆମେ ଫେର୍ ଭାତ ଭୁତି ଆଣିକରି ଖାଇନୁ, ଆଉ ଏ ଦୁଇଜଣର ଗେଲ ଲଟା ତ କେବେ ନି ଖତମ ହୁଏ। ତ ଚାଲ, ଭିଡ଼ିଓଟା ଯଦି ଭଲ ଲାଗ୍ଲା ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲିବେ, ସେୟାର କରିଦେବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ କମେଣ୍ଟରେ ଆପଣଙ୍କୁ କିଛି ବି ଭଲ ଭଲ ଲେଖିଦେବେ। ଆଉ ମୁଇଁ ତ ଆଜି ରଥ ଦେଖି ନେଇ ପାରିଲି, କେନ୍ଦିକି ସମ୍ବଲପୁରରେ ଥିଲି, କେନ ହେସି କାଣା ହେତ୍କିରି ମୁଇଁ କିଛି ନାଇଁ ଜାଣିଥାଇ, ତ ନାଇଁ ହେଲା। ତ ବାହୁଡ଼ା ଦେଖ୍ମା, ଆଉ ଦେଖିଲି ଦୂରିଆରୁ ଦେଖିଲି ଭଗବାନଙ୍କୁ ଦର୍ଶନ କଲି, ଆଜି ଆଉ ଦର୍ଶନ ନେଇ କର୍ମି କେ। ତ ଠିକ୍ ଅଛେ, ଟାଟା, ବାଏ ବାଏ।